वेलकम टू माय चैनल। आज इतना बर्थडे मुता बर्थडे को बस बड़ा सेलिब्रेशन है। सब समझ जाने थी मैं ये मां जानती नहीं और अपन ଗୋଟେ ଭିଡ଼ିଓ ପଠାଇଥିଲେ କାଲି ଆମ ସୁଟିଂ ସେଟ୍ର ଆଉ ଆପଣମାନେ ବହୁତ ସାରା ୱିଶ୍ ମୋତେ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଥ୍ୟାଙ୍କ ୟୁ କହୁଛି। ଏମିତି ଆମକୁ ଭଲ ପାଆନ୍ତୁ, ଏମିତି ବବିଙ୍କ ଚ୍ୟାନେଲକୁ ଭଲ ପାଆନ୍ତୁ ଆଉ ଆମ ସିରିଏଲ ବି ସବୁଦିନ ଦେଖନ୍ତୁ। ସରି।